ଆଜି ଘରେ ଏତେ ସାରା କାମ, ସକାଳୁ ମୋତେ ସମୟ ହେଲାନି ଟିକେ ଭଜା କରିବା ପାଇଁ। ତ ଭାବିଲି ଯାଉଛି ଛୁଆଙ୍କ ପାଇଁ ସିମେଇ ଟିକେ କରିକି ଦେଇଦେବି ଖାଇବାକୁ, ତାପରେ ମୁଁ ମୋ କାମରେ ଲାଗି ପଡ଼ିବି। ତ ଛୁଆଙ୍କୁ ସିମେଇ କରିକି ଦେଇ ସାରିଲା ପରେ ଭାତ ବସାଇ ଦେଇଥିଲି, ଏପଟରେ ପରିବା କାଟିବା ପାଇଁ ବସି ପଡ଼ିଥିଲି। ଆଜି ଯେହେତୁ ଅରୁଆ ରୋଷେଇ ହେବ, ତ ଡାଲମା ଟିକେ କରିବା ପାଇଁ ପରିବା କାଟିଦେଲି। ତାପରେ ଲୁଗାପଟା ଯେଉଁ ଧୋଇକି ଥୋଇଥିଲି, ତ ତାକୁ ଶୁଖାଶୁଖି କରିଦେଇକି ଏପଟରେ ଟିକେ ଚୁଲି ଲଗାଇଥିଲି ଆଉ ପଳାଇଥିଲି ଟିକେ ଜେଜି ପାଖକୁ। କାହିଁକିନା ଜେଜି ଏତେ ବଡ଼ ପାଟିରେ କଥା ହେଉଥିଲା, ତ ମୋତେ ଏତେ ଜୋରରେ ଶୁଭିଲା, ମୁଁ ଆଉ ଘର ଭିତରେ ନ ରହିକି ପଳାଇଥିଲି ତା ପାଖକୁ। ଆଉ ସେମାନେ ବସିକି କଥା ହେଉଥିଲେ କି ଯେ ଆଜି ଆମ ଚଣ୍ଡିକା ଜଙ୍ଗଲରେ ଫିଲ୍ମ ସୁଟିଂ ହେଉଛି, ତ ଦେଖିବାକୁ ଯିବା। ମୁଁ ତାଙ୍କୁ ମନା କରିଦେଇଥିଲି ମୋର କାମ ସରିନଥିଲା ବୋଲି। ତା ଭିତରେ ମୋ ପୁଅ ଗାଧୋଇକି ପଳାଇ ଆସିଥିଲା ଖାଇବ ବୋଲି। ତାପରେ ଡାଲି ଫୁଟାଇ ଦେଇକି ସେମାନଙ୍କୁ ଖାଇବାକୁ ଦେବା ଭିତରେ ଏପଟରେ ମୋ ବଡ଼ ପୁତୁରା ଆସିକି ପହଞ୍ଚି ଯାଇଥିଲା। ସିଏ ଯାଇଥିଲା ଆଜି ଭୋଗରାଗ ଆଉ ଫୁଲ କିଣିବା ପାଇଁ। ତ କିଣାକିଣି କରିକି କ'ଣ ଆଣିଛି କ'ଣ ନାହିଁ ବସିକି ଟିକେ କାଢ଼ିକି ଦେଖିଦେଲି। ଦେଖି ସାରିଲା ପରେ ସମସ୍ତଙ୍କୁ ଖାଇବାକୁ ଦେଇଥିଲି। ଖାଇବାକୁ ଦେଇ ସାରିଲା ପରେ ମୁଁ ବସିକି ଖାଇ ଦେଇଥିଲି। ଖାଇସାରିଲା ପରେ ମୋର ଯେଉଁ ଗୋବର ଆଉ ପାଣି ରଖିଥିଲି, ତାକୁ ଭିତର ପଟ ଦୁଆରଟାକୁ ଟିକେ ଲିପାଲିପି କରିଦେଲି। କାଲି ଆମ ବାଉତି ପିଢ଼ାରେ ପୂଜା ଅଛି, ତ ସେଠିକି ଯିବାକୁ ଡେରି ହେଇଯିବ ଭାବିକି ଆଜି ସବୁ କାମ ତାକୁ ସାରିଦେଲି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।